ତ ଭୁବନ ଯେମିତି ଯେମିତି ଗୋଟେ ଗଲା ଗ୍ରାମ ଆମର, ସେମିତି ଗୋଟେ ଆମର ଅଛି ପୁଆଳରେ ଅଷ୍ଟଶମ୍ଭୁ ମନ୍ଦିର। ମାନେ? ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ମାନେ ସେଇ ଭୁବନ ଗାଁରେ? ଭୁବନ ଗାଁ ନୁହେଁ। ନା, ପୁଆଳ, ପୁଆଳ। ପୁଆଳ ଗୋଟେ ଗ୍ରାମ। ଆଚ୍ଛା, ପୁଆଳ ଗୋଟେ ଗ୍ରାମ। ଆଚ୍ଛା। ସେଟା ଗ୍ରାମ ଗୋଟେ ଅଛି ପୁଆଳ, ସେଠି ଆମର ଗୋଟେ ଅଛି ଅଷ୍ଟଶମ୍ଭୁ ଶିବ ମନ୍ଦିର। ଶିବ ମନ୍ଦିର ସ୍ଥାପିତ ଶିବ ମନ୍ଦିର ନୁହେଁ। ପାତାଳକୁଟି। ପାତାଳ। ପାତଳକୁଟି। ତାହେଲେ ତାଙ୍କ ମହାତ୍ମ୍ୟଟା କଣ ପୁଣି? ସେଇଟା ମୁଁ କହୁଛି ଆପଣଙ୍କୁ। ତ ଯୋଉ ରହିଲା ମନ୍ଦିର ଆମର, ଆଠଟା ଶିବଲିଙ୍ଗ ଅଛନ୍ତି ସେଠି। ଅଷ୍ଟଶମ୍ଭୁ ମାନେ ତ ହଁ, ଆଠଟା। ଆଠଟା ଶିବଲିଙ୍ଗ, ସେ ମାଟି ତଳୁ ତାଙ୍କ ଉତ୍ପତ୍ତି ହେଇଛନ୍ତି। ସେ ଆମ ଯୋଉ ମନ୍ଦିର ଅଛି କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ସେ ତାଠୁ ବି ଆହୁରି ପୁରୁଣା। ତାଠୁ ତାଠୁ ବି ଆହୁରି ପୁରୁଣା ସେଟା। ନାଇଁ, ଏଇଟା ତ ଗୋଟେ ମାନେ କୋଣାର୍କ ମନ୍ଦିର ତ ଠିକ ଅଛି, କିନ୍ତୁ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ ଯେ ମାନେ ପୁରୀ ଯଦି ମନ୍ଦିର ସେମିତି କହିଲେ, ବହୁତ ଆଗରୁ ତିଆରି ହେଇଥିଲା, ତାକୁ ରାଜା ପରେ ବାଲିରେ ପୋତା ହେଇଥିଲା ବୋଲି ପାଇଥିଲେ ସେଇଟା। ତ ସେମିତି କହିଲେ, କିନ୍ତୁ ସେଇ ପାଖାପାଖି ସେଇ ପୁରା ପୁରୁଣା ହବ ସେ ମନ୍ଦିର। ମନ୍ଦିର ପୁରା ଭଗ୍ନ ଅବସ୍ଥାରେ ଥିଲା, ତାକୁ ଏବେ କାରୁକାର୍ଯ୍ୟ ଚାଲିଛି ମନ୍ଦିରର। ରିଷ୍ଟୋରେସନ। ରିଷ୍ଟୋରେସନ ଚାଲିଛି। ଯଦି ଆପଣ ଦେଖିବେ, ଫଟୋ ଦେଖିବେ, ଅଲଗା ମନ୍ଦିର ଅପେକ୍ଷା ସେ ମନ୍ଦିରର ଷ୍ଟ୍ରକ୍ଚର ପୁରା ଅଲଗା। ଆପଣ ଭାବିବେନି ଗୋଟେ ସେଟା ମନ୍ଦିର ବୋଲି, ଭାବିବେ କି ହଁ, ଗୋଟେ ପିଲର ପିଲର ଟାଇପ ର ଥୁଆ ହେଇକି ହେଇଛି, ଗୋଟେ ତିଆରି ହେଇଛି ଆଉ। ଆଚ୍ଛା, ମାନେ ଭଙ୍ଗାରୁଜା ଅବସ୍ଥାରେ। ଭଙ୍ଗାରୁଜା ଅବସ୍ଥାରେ ଅଛି, କିନ୍ତୁ ମନ୍ଦିର ପୁରା କମ୍ପ୍ଲିଟ ଅଛି। ଯେମିତି ଅଲଗା ଆପଣ କମ୍ପ୍ଲିଟ ଦେଖୁଥିବେ, ମନ୍ଦିରରେ ପୁରା ବାନା ଫାନା ହେଇକି ମୁଣ୍ଡ ମରା ହେଇଥିବ, ସେମିତି ନାହିଁ। ଆମର କୋଣାର୍କ ମନ୍ଦିର ଦେଖିଛନ୍ତି, ପୁରା ସେଟା ସବୁ ଅଛି କିନ୍ତୁ ଉପର ଚୂଳ ନାହିଁ। କିନ୍ତୁ ସେ ମନ୍ଦିର ସେମିତି ନୁହେଁ। ସେ ମନ୍ଦିର ଆମର ଯୋଉ ବ୍ଲକ ଅଛି, ପଥର ବ୍ଲକ ଯୋଉଟା, ଥାକ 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 ହେଇକି ସେ ବନା ହେଇଛି। ସେ ସାଇଜ ରେ ପୁଣି କୋଉ କେହି କାହା ସହ ନାହିଁ। ନା। ହଁ, ନା। ସେ ମନ୍ଦିର ସେ ଭଳିଆ। ଆଚ୍ଛା, କଣ ସେ ମନ୍ଦିର ନାଁ ଆଉଥରେ କହିଲେ? ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ଶିବ ମନ୍ଦିର। ସିଏ ପୁରୁଣା କାଳ ଆର୍କିଟେକ୍ଚର। ମାନେ ମାନେ ମୁଣ୍ଡି ନାହିଁ ମାନେ ମୁଁ ବୁଝିପାରିଲିନି। ଆପଣ ମାନେ ଯେମିତି ପୁରା ମନ୍ଦିର ଯେମିତି ଆମର ଗୋଟେ ପ୍ରପର ୱେରେ ଏବେ ଯୋଉ ନୂଆ ମନ୍ଦିର ହଉଛି, ସେମିତି ନୁହେଁ। ସେ ପଥର ଖଣ୍ଡ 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 ହେଇକି ତା ଉପରେ ତା ଉପରେ ରହିକି। ପୁରୁଣା ମନ୍ଦିରରେ ବି ତ ତାଙ୍କର ମାନେ ଅଛି ଅଛି ନା ମୁଣ୍ଡ। ଉପରେ ଯୋଉ ପ୍ରତିଷ୍ଠା ହେଇଛି ଇଏଟା। ସେଟା କିନ୍ତୁ ପଥର ଖଣ୍ଡ ଖଣ୍ଡ ହେଇକି ଉପରେ କୋନ୍ ଭଳିଆ ହେଇଛି, ବୁଝିଲେ ନା? କିନ୍ତୁ ମୁଣ୍ଡି ମରା ହେଇନି ସେ କହିବା। ମୁଣ୍ଡି ମରା ହେଇନି। ଆଚ୍ଛା, ମନ୍ଦିର ମୁଣ୍ଡି ମରା ହେଇନି। ମୁଣ୍ଡି ମରା ହେଇନି, ସେଟା ଭୁଲ ହେଇଯିବ କଥା କହିଲେ। ଆଉ ପୁଣି କୋଉ ଆଉ ତାହେଲେ ଆମର ଯୋଉ ମନ୍ଦିର ଥାଏ ସବୁ ଓଭାଲ ଟାଇପ ଏମିତି ରାଉଣ୍ଡ ହେଇକି ଥାଏ, ସେ ମନ୍ଦିର ନାହିଁ। ସେ ପୁରା ଆମର ଟ୍ରାଙ୍ଗେଲ, ଯେମିତି ଟ୍ରାଙ୍ଗେଲ ସେପରେ ସେ ମନ୍ଦିର ପୁରା ଅଛି। ପଥର ମାନେ ସେମିତି ରାମେଶ୍ୱରମ type ର କହିବାକୁ ଗଲେ। ପଥର ଫାଇନ ପଥର ନୁହେଁ। ଆଉ? ଆବଡା ଖାବଡା ପଥର ହେଇକି ସେ ଥାକ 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 ହେଇକି ମନ୍ଦିର ହେଇଛି ସମ୍ପୂର୍ଣ୍ଣ। ତା ଚୂଳ ହେଇଛି। ସେ ହଉଛି ମନ୍ଦିର। ମନ୍ଦିରର ସାତଟା ଯୋଉ ମନ୍ଦିର ଅଛନ୍ତି, ତାଙ୍କର ଯେ ମେନ୍ ହଉଛି ଆମ କନେକେଶ୍ୱର, କନେକେଶ୍ୱର ଶିବ ମହାଦେବ। ତ ମୁଁ ଯୋଉ କହୁଥିଲି ମନ୍ଦିର ଆମର ଅଷ୍ଟଶମ୍ଭୁ, ଆଠଟା ସେଠି ଅଛି ଶିବଲିଙ୍ଗ, ଫୁଟା ଶିବଲିଙ୍ଗ। ସେ ଗୋଟେ ଜାଗାରେ ନାହିଁ, ଗୋଟେ ଜାଗାରେ ଅଛି କିନ୍ତୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଲଗା ଲଗା ହେଇକି ଲଗା ଲଗା ହେଇ ନାହାନ୍ତି। ଆଠଟା ଜାଗାରେ ଆଠଟା, ସେ ତାଙ୍କ ଗୋଟେ ଗୋଟେ ସ୍ଥାନରେ ଆଠଟା ଆଠଟା ଅଛନ୍ତି, ତାଙ୍କର ମନ୍ଦିର ସ୍ଥାପନ ହେଇଛି। ତାଙ୍କର ଯୋଉ ମୁଖ୍ୟ ମୁଁ କହୁଥିଲି, ଯୋଉ କନେକେଶ୍ୱର ମହାଦେବ ଅଛନ୍ତି, ତାଙ୍କ ସାଇଜ ହଉଛି 8 ଫୁଟ। ମାନେ ଲିଙ୍ଗ ଲିଙ୍ଗ ସାଇଜ 8 ଫୁଟ। ମାନେ ବାହାରିକି? ହଁ, ଉପରକୁ। ପ୍ରତି ବର୍ଷ ତାଙ୍କ ସାଇଜ ଇନକ୍ରିଜ ହେଇ ଚାଲିଛି। ଏବେ ବି? ଏବେ ବି। ଇନକ୍ରିଜ ହେଇ ଚାଲିଛି? ହଁ, ପ୍ରତି ବର୍ଷ ଟିକେ ଟିକେ ତାଙ୍କ ସାଇଜ ବଢି ବଢି ଚାଲିଛି। ଯେତେବେଳେ ପୁରୁଣା ଆମ ଯୋଉ ଗାଁ ବିଷୟରେ ମୁଁ କହୁଛି, ଯେତେବେଳେ ତାଙ୍କ ଲୋକ ଥିଲେ, ସେ କହୁଥିଲେ କି ଠାକୁର ପୁରା ଯୋଉ ଆମର ପିଣ୍ଡି ଅଛନ୍ତି, ପିଣ୍ଡି ପାଖାପାଖି ଥିଲେ। ଧୀରେ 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 ସେ ମନ୍ଦିରର ଲିଙ୍ଗ ବଢି ବଢି ଚାଲିଛନ୍ତି। ତ ଆଉ ଗୋଟେ ବି ସେ ତାର ଭଲ ଗୁଣ, ମାନେ ଗୋଟେ ଅଲୌକିକ ଜିନିଷ ଅଛି। ଗୋଟେ ମାସରେ ଆମ ଗୋଟେ ମାସରେ ଦିଟା ପକ୍ଷ ଅଛି, ଶୁକ୍ଳ ପକ୍ଷ, କୃଷ୍ଣ କୃଷ୍ଣ ପକ୍ଷ। ପକ୍ଷ। ତ ଅମାବାସ୍ୟା ପରେ ଆମର କୃଷ୍ଣ ପକ୍ଷ ଆସୁଛି। କୃଷ୍ଣ ପକ୍ଷରେ ତାଙ୍କ କଲର ଚେଞ୍ଜ ହେଇଯାଏ, ପାଉଁଶିଆ ହେଇଯାନ୍ତି ସେ। ପାଉଁଶିଆ ହେଇଯାଏ। ପାଉଁଶିଆ ହେଇଯାନ୍ତି। ମାନେ ଲିଙ୍ଗଟା ପାଉଁଶିଆ ହେଇଯାଏ। ଲିଙ୍ଗ colour ଲିଙ୍ଗ change- colour ହଉଛନ୍ତି, ପ୍ରଭୁ ହଉଛନ୍ତି କଳା। କଳା, ହଁ। କିନ୍ତୁ ମାନେ କୃଷ୍ଣ ପକ୍ଷରେ ସିଏ ଶୁକ୍ଳ ପକ୍ଷ। ଶୁକ୍ଳ ଶୁକ୍ଳ ପକ୍ଷରେ ପାଉଁଶିଆ ହେଇଯାଏ। ପାଉଁଶିଆ ହେଇଯାନ୍ତି। ଇଏ ଗୋଟେ ଅଲୌକିକ କଥା କିନ୍ତୁ, ମାନେ ଇଏ ପ୍ରଭୁଙ୍କର ଗୋଟେ ମହାତ୍ମ୍ୟ। ତାପରେ ସିଏ ତାପରେ ଯୋଉ କୃଷ୍ଣ ଶୁକ୍ଳ ପକ୍ଷ ଗଲା, କୃଷ୍ଣ ପକ୍ଷ ଆସିଲାଠୁ ତାଙ୍କ ଯେମିତି ପାଉଁଶ ଥିଲା, ପାଉଁଶକୁ ଚେଞ୍ଜ ହେଇକି ପୁଣି କଳା। ମାନେ ଲୋକ ଏ କଥା ୱିଟନେସ କରନ୍ତି? କରନ୍ତି। କରନ୍ତି। ପ୍ରଭୁ ପ୍ରଭୁ। ତମେ କେବେ ନିଜେ ଯାଇକି ଦେଖିବ ସେ ଜାଗାରେ, ତମେ ମାର୍କ କରିବ, ଗୋଟେ ମାସ ଭିତରେ ଦିଥର ତାର କଲର ଚେଞ୍ଜ ହବ, ମାନେ ହବ। ବଢିଆ ଜିନିଷ। ବଢିଆ ଜିନିଷଟା ତ। ଏଇ ମାନେ ଏଇ ଜିନିଷ ବିଷୟରେ ଏଇ ଜିନିଷ କେହି ଲୋକ ବେଶୀ ଜାଣିନାହାନ୍ତି, କେବଳ ଆମ ଲୋକାଲିଟି ଜାଣିଛନ୍ତି। ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ନିଶ୍ଚିନ୍ତ ଆସିକି ଦେଖିବେ, ଆପଣ ଦେଖିବେ ମନ୍ଦିରର ମହାତ୍ମ୍ୟ କୋଉ ଭଳିଆ ଏଇ ଅଛି। ଯୋଉ 8 ଫୁଟ ଅଛି, ଆହୁରି କେତେ ଫୁଟ ବଢିବ ସିଏ? ସେ କହିହବ, ଭଗବାନଙ୍କ ଲୀଳା ଯାହା ଅଛି ସେ କିଛି କହିହବ। ସେମିତି କିଛି ନାହିଁ। ସେମିତି କିଛି ନାହିଁ। ଯେମିତି ଆପଣ ଆମର ଅଛି ମନ୍ଦିର ବାଲେଶ୍ୱରରେ, ଲିଙ୍ଗଧର 12 ଫୁଟ ସମଥିଙ୍ଗ, ଏସିଆର ବଡ। ହଁ, ଏସିଆର ସବୁଠୁ ବଡ। ଭୁବନେଶ୍ୱରରେ ବି ଭାସ୍କରେଶ୍ୱର ମନ୍ଦିରର ଲିଙ୍ଗ ଦେଖିବ, ସିଏ ବି ସେମିତି ବହୁତ ହାଇଟ୍ ସେ ଲିଙ୍ଗ। ତ କିନ୍ତୁ ତ ସେ ମନ୍ଦିର ପ୍ରତିବର୍ଷ ବଢି ଚାଲିଛି। ତ ଆମ ଏଜ ଏତିକି, ଆମେ ଯେତେବେଳେ ବୁଢା ହବା, ସେ ତା ହାଇଟ୍ କେତେ କଣ ହେଇଥିବ, ସେ କଥା କିଏ ଜାଣିଛି?